ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ସର୍ବାଣୀ ଦାସ। ପ୍ରିୟପତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର କବିତା ଆପଣମାନଙ୍କ ପାଇଁ, ଅଟକି ଯାଉଥିବା ସମୟ। କିଛି ଅଛି, କିଛି ପୁଣି ନାହିଁ। କିଛି ଅଛି, କିଛି ପୁଣି ନାହିଁ। ସମୟ ଧାରରେ ପାଦ ଗଣୁଛି ଜୀବନ। କେଉଁଠି ଗୋଟେ ଅଟକି ଯାଉଛି ସରୁନଥିବା ମୁହୂର୍ତ୍ତ। କେଉଁଠି ଗୋଟେ ଅଟକି ଯାଉଛି ସରୁନଥିବା ମୁହୂର୍ତ୍ତ। ଲକ୍ଷେ ବାରଣ ସତ୍ତ୍ୱେ ଆକ୍ତା ମାକ୍ତା କରୁଛି ମୋ ନିଶ୍ୱାସକୁ। ଗୀତ ଭଳି ଦୂରରୁ ଶୁଭୁଛି ଶୂନ୍ୟତା। ଗୀତ ଭଳି ଦୂରରୁ ଶୁଭୁଛି ଶୂନ୍ୟତା। ନିଶାଚର ପକ୍ଷୀଟି ପରି ସାରା ରାତି ବସିଛି ମୁଁ ଅନ୍ଧାରି ଗୁହାରେ। ନିଦ ନାହିଁ, ସ୍ୱପ୍ନ ନାହିଁ, ଆଶା ନାହିଁ କି ଇଚ୍ଛା ମଧ୍ୟ ନାହିଁ। ନିଦ ନାହିଁ, ସ୍ୱପ୍ନ ନାହିଁ, ଆଶା ନାହିଁ କି ଇଚ୍ଛା ମଧ୍ୟ ନାହିଁ। ଜାଣେ ନା କାହା ପ୍ରତୀକ୍ଷାରେ ଜିଇଁଛି ଜୀବନ। ହସ କାନ୍ଦର ମୁହୂର୍ତ୍ତଟି ପରି ଛାୟାରେ ମୁଁ ଖୋଜିଛି ନିଜକୁ ଓ ମୋ ନିଜ ପାଦ ତଳ ମାଟିକୁ, କାରଣ ଏଯାଏଁ ଅଛି ମୋ ମୁଣ୍ଡ ଉପରେ ଆକାଶର ଛତା। ଏଇ କାଲି ଭଳି ତ ହସୁଛି ଆଜି ମୁଁ। ଏଇ କାଲି ଭଳି ତ ହସୁଛି ଆଜି ମୁଁ। କେଜାଣି କେତେବେଳେ, କେମିତି, କାହିଁକି ଯେ ବଦଳି ଗଲି ମୁଁ। ସମୟର କାନଭାସରେ ଚିତ୍ର ଆଙ୍କୁ ଆଙ୍କୁ ନିଜେଇ ତ ପାଲଟି ଗଲି ଗୋଟେ ସ୍ଥିର ଚିତ୍ର। କେବଳ ଯା ପାଖେ ମୋର ରହିଗଲା, କେବଳ ଯା ପାଖେ ମୋର ରହିଗଲା ମୋର ଛଳ ଛଳ ହୃଦୟ, ଯିଏ ଶିଖାଇଲା ମତେ ସତରେ କାନ୍ଦିବା ଆଉ ମିଛରେ ହସିବାର ଅଭିନୟ। ଯିଏ ଶିଖାଇଲା ମତେ ସତରେ କାନ୍ଦିବା ଆଉ ମିଛରେ ହସିବାର ଅଭିନୟ। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା, ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।